ଆବାସ ଯୋଜନାରେ ଚଞ୍ଚକତା, ଅସହାୟ ଅଲୋଡ଼ା, ଚାକିରିଆଙ୍କ ନାଁରେ ଘର, ଆବାସ ଯୋଜନାରେ ଟଙ୍କା ହଡ଼ପ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀ କାଠିଆପଡ଼ା ପଞ୍ଚାୟତରେ ଆବାସ ଦୁର୍ନୀତି, ଗରିବ ଓ ଚାକିରିଆଙ୍କ ନାଁରେ ଉଠିଛି ଟଙ୍କା। ଭଲ କରି ଦେଖନ୍ତୁ ଏହି ମହିଳାଙ୍କୁ। ଏ ଅସହାୟ ବିଧବା ମହିଳା ଜଣକ ହେଲେ ସେବତୀ ସାହୁ। ତାଙ୍କ ନାଁରେ ଘର ଉଠିଛି, କିନ୍ତୁ ଝାଟିମାଟି ଘରେ ଏବେ ବି ରହୁଛନ୍ତି। କେବଳ ସେବତୀ ନୁହନ୍ତି, ମୁମ୍ବାଇରେ ଏକ ସଫ୍ଟୱେୟାର କମ୍ପାନୀରେ ଚାକିରି କରୁଥିବା ଇଞ୍ଜିନିୟର ସୁବ୍ରତ ପରିଡ଼ାଙ୍କ ନାଁରେ ଉଠିଛି 1,20,000 ଟଙ୍କା। ଅନଲାଇନ୍ରୁ ଦେଖିବା ପରେ ଜାଣିଲେ ସୁବ୍ରତ, ଘର ଦ୍ୱାର ନାହିଁ, ଆଉ ଘର ଭାଙ୍ଗି ଯାଇଛି, ମାରିକିରି ରହିଛି। କହୁଛନ୍ତି କହୁଥିଲେ 120,000, ଟୋଟାଲି ଆମେ ପାଇନୁ ଜମା। ମୋ ନାଁରେ ଲେଖିକିନି ନା କହିଲେ, ଆଉ ପଇସାଟା ତମେ ପାଇବ, ଆଉ ଦସ୍ତଖତ ମାରିଦିଅ, ଆଉ ସେ ପଇସାଟା ମିଳିବ। ପପୁନି, ଏ ବାଟିପଡ଼ା ପପୁନି, ଦସ୍ତଖତ କର, ସେ ପଇସାଟା ଆଉ ତମେ ପାଇବ। ଆଉ ସେ ପଇସା ଉଠେଇ ସବୁ ଖାଇଗଲେ, ଅଫିସ ଲୋକ ସେମାନେ ସବୁ ଖାଇଗଲେ, ଆଉ ମୁଁ ପଇସା ପାଇନି, ଟୋଟାଲି ପାଇନି। ସହୃଦୟ ବ୍ୟକ୍ତି ମୋତେ ହଠାତ୍ ଦିନେ ଫୋନ୍ କଲେ, ମୁଁ ମୁମ୍ବାଇରେ ରୁହେ, ଗୋଟେ ସଫ୍ଟୱେୟାର କମ୍ପାନୀରେ କାମ କରୁଛି, ଭାରତ ସରକାରଙ୍କୁ ଟ୍ୟାକ୍ସ ବି ଦେଉଛି, ଇନକମ୍ ଟ୍ୟାକ୍ସ। ତ ହଠାତ୍ ଦିନେ ମୋତେ ସେ ଫୋନ୍ କରି ପଚାରିଲେ, କହିଲେ ତୁ ତୋ ଇନକମ୍ ଟ୍ୟାକ୍ସ ପେଇ, ତୋ ନାଁରେ ବ୍ଲକ୍ରେ ଗୋଟେ ମୋତେ ଇନଫର୍ମେସନ୍ ମିଳିଲା ଯେ ତୋ ନାଁରେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଲର୍ଟ ହେଇଛି। ମୁଁ କହିଲି ମୁଁ ତ ଜାଣିନି ଏ ବିଷୟରେ। ମୁଁ rhodesha.gov.in ସାଇଟ୍ରେ ଲଗ୍ଇନ୍ କରି ସେଠି ଦେଖିଲି ଯେ ଆକ୍ଚୁଆଲି ଏ ଜିନିଷ ସତ୍ୟ, ଆଉ ମୋ ନାଁରେ ଗୋଟେ ଆଲର୍ଟ ବି ହେଇଛି, ଆଉ 2018-19 ବୋଧେ ସେଇଟା କମ୍ପ୍ଲିଟ୍ ହେଇଛି। ମୁଁ ଆପ୍ଲିକେସନ୍ ଦେଲି ଆକ୍ଚୁଆଲି କଲେକ୍ଟର କେନ୍ଦ୍ରାପଡ଼ାଙ୍କୁ, ସିସିରେ ତାଙ୍କୁ ରଖିଛି, PDDRDAଙ୍କୁ, ତାପରେ କ୍ରାଇମ୍ ବ୍ରାଞ୍ଚକୁ ରଖିଛି, ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ ରଖିଛି। ପରେ ମୁଁ ଜାଣିବାକୁ ଚାହିଁଲି ବା ଜାଣିବାକୁ ପାଇଲି ଯେ ଆକ୍ଚୁଆଲି ମୋ ନାଁରେ ଜଣେ କେହି ଜାଲିଆତି କରିନେଇଛି। ମୋ ନାଁ ସେଠି ରିଫ୍ଲେକ୍ଟ କରୁଛି, କିନ୍ତୁ ସେଠି ଯେଉଁ ଆକାଉଣ୍ଟ ନମ୍ବର ଦିଆହେଇଛି, ସେ ଯିଏ ସଞ୍ଚକତା ଯିଏ ଜାଲିଆତି କରିଛନ୍ତି ତାଙ୍କ ଆକାଉଣ୍ଟ ନମ୍ବରକୁ ଦେଇଦେଇଛନ୍ତି। ସୋ ଦ୍ୟାଟ୍ ସୋ ଯେତେବେଳେ ଆକାଉଣ୍ଟ ମନି ଟ୍ରାନ୍ସଫର ହେଉଛି ବେନିଫିସିଆରିକୁ, ତାଙ୍କ ଆକାଉଣ୍ଟ ପଳେଇଯାଉଛି, 4 କିସ୍ତିରେ ଯାଇଛି। ପଲିଥିନ କୁଡ଼ିଆରେ ରହୁଥିବା ଅସହାୟଙ୍କ ନାଁରେ ଉଠୁଛି ଟଙ୍କା। କେବଳ ସେବତୀ କି ସୁବ୍ରତ ନୁହନ୍ତି, ସେମାନଙ୍କ ଭଳି ଅନେକଙ୍କ ନାଁରେ ଟଙ୍କା ଉଠାଇ ଛୁ ମାରିଛନ୍ତି ଦୁର୍ନୀତିଖୋର ଅଧିକାରୀ। ଏନେଇ ମୁଖ୍ୟ ଶାସନ ସଚିବ DRDA ସବୁଠି ଅଭିଯୋଗ ପରେ ବି ଫଳ ଶୁଣ, ଅସୁବିଧାରେ ଭୋଗ କରୁଛନ୍ତି। 3-4 ହେଇଗଲା। ଆପଣମାନେ ଯଦି ସରକାର କହୁଛନ୍ତି ବର୍ତ୍ତମାନ ଯେଉଁ ଆବାସ ମିଳୁଛି ଗରିବ ଲୋକକୁ, ବାସ୍ତବ କ୍ଷେତ୍ରରେ ମିଳୁଛି କି ଆପଣ? ନାଇଁ, ରୀତିମତ ମିଳୁନି। ତ ଏ ମାଉସୀ ଯେଉଁ ରହୁଛନ୍ତି କେମିତି ରହୁଛନ୍ତି? କେତେ ଦିନ ଧରି ଆଙ୍କ ଟଙ୍କା ଖାଇଗଲେ ଯେଉଁ ଦଲାଲ ମାନେ ଖାଇଦେଲେ? ବହୁତ ଦିନ ହେଇଗଲେ। ତ ଆପଣ କ'ଣ ଦାବି ରଖିବେ ଯେତେବେଳେ ଆପଣଙ୍କ ଭଳି ଜଣେ ମହିଳା ଏଭଳି ଭାବେ ରହୁଛନ୍ତି? ଆପଣ ଜଣେ ମହିଳା ହିସାବରେ କ'ଣ ଦାବି ରଖିବେ? ଆମେ ସରକାରଙ୍କୁ ଆମେ ଦାବି ଜଣେଇବୁ ଆମ ଇଏ କ୍ଷତିପୂରଣ କରିବା ପାଇଁ। ଫୋନିର ଘର ଭାଙ୍ଗି ବର୍ତ୍ତମାନ ଯାଇକି ତାଙ୍କ ଝିଅ ପୁଅର ଶ୍ୱଶୁର ଘରେ ସେଠି ରହୁଛନ୍ତି। ଏଠି ତାଙ୍କ ନାଁରେ ପଇସା ନେଇକିନି 120,000 ହଡ଼ପ କରିଦେଇଛନ୍ତି। ଆମ ପଞ୍ଚାୟତର ସାଂଘାତିକ ଅବସ୍ଥା ଆଜ୍ଞା, ସବୁ ଜିନିଷ ହଡ଼ପ କରି ଖାଉଛନ୍ତି। ଆମକୁ କହୁଛନ୍ତି ଅମକେ ଦିଅ, ସମକେ ଦିଅ, ତୁମ ଆଧାର କାର୍ଡ଼ ଦିଅ, ତୁମ ବ୍ୟାଙ୍କ ଆକାଉଣ୍ଟ ଜେରକ୍ସ ଦିଅ, ଏଗୁଡ଼ା ମାଗିକି ନେଉଛନ୍ତି ଆଜ୍ଞା, କୌଣସି କର୍ମରେ ନାହାନ୍ତି। ଦେଖିଲା ବେଳକୁ ଆପଣ କିଛି ସମୟ 2-4 8 ଦିନ ଅପେକ୍ଷା କଲା ପରେ ସିଏ ତାଙ୍କର କହୁଛନ୍ତି ତୁମର ୱାର୍କ କାର୍ଡ଼ ଆସିଗଲା। ଏଇ ହେଉଛି କଥା ଆଜ୍ଞା ଗାଁର। ସବୁଠୁ ବଡ଼ ପ୍ରଶ୍ନ, ଟଙ୍କା ଉଠିଲା କେମିତି ଜାଣିପାରିଲେନି ହିତାଧିକାରୀ? ଟଙ୍କା ଉଠାଣ ପାଇଁ ହିତାଧିକାରୀଙ୍କ ଦସ୍ତଖତ କଲେ କେମିତି? ଯାଞ୍ଚ ବେଳେ କେମିତି ଧରା ପଡ଼ିଲେନି ଅଧିକାରୀ? କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।